ନମସ୍କାର, ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ଜନ୍ମ ମୃତ୍ୟୁର ଊର୍ଦ୍ଧ୍ୱରେ। ସେଥିପାଇଁ ଯୋଗେଶ୍ୱର ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବଦ ଗୀତାର ଚତୁର୍ଥ ଅଧ୍ୟାୟ ଷଷ୍ଠତମ ଶ୍ଲୋକରେ କହିଛନ୍ତି, ଅଜୋ ଅପି ସନ୍ନବ୍ୟୟାତ୍ମା ଭୂତାନାମୀଶ୍ୱରୋ ଅପି ସନ୍ ପ୍ରକୃତିଂ ସ୍ୱାମଧିଷ୍ଠାୟ ସମ୍ଭବାମ୍ୟାତ୍ମମାୟୟା। ମୁଁ ଅଜନ୍ମା ଓ ଅବିନାଶୀ ସ୍ୱରୂପ ହେଲେ ମଧ୍ୟ ଏବଂ ସମସ୍ତ ପ୍ରାଣୀମାନଙ୍କର ଈଶ୍ୱର ହୋଇଥିଲେ ମଧ୍ୟ ନିଜ ପ୍ରକୃତିକୁ ଅଧୀନ କରି ନିଜ ଯୋଗମାୟା ବଳରେ ପ୍ରକଟ ହୋଇଥାଏ। ଯାହାର ଜନ୍ମ ନାହିଁ, ଯାହାର ମୃତ୍ୟୁ ନାହିଁ, ତାଙ୍କର ବନ୍ଧନ ବି ଆସିବ କେଉଁଠୁ? ଆମ କୋଟି ଓଡ଼ିଆଙ୍କ ମଉଡ଼ମଣି ମାୟାପତି ହେଲେ ମଧ୍ୟ ବନ୍ଧା ପଡ଼ିଛନ୍ତି ଓଡ଼ିଆଙ୍କ ପ୍ରେମରେ। ତାଙ୍କ ସହ ଯୋଡ଼ି ହେଇଛି କାହାର କାହିଁ କେତେ ଭାବଗତ ସମ୍ପର୍କ। ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କୀୟମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ତାଙ୍କର ମାଉସୀ ମା। ମାଉସୀ ମା କହିଲେ ଅଧିକାଂଶ ଗୁଣ୍ଡିଚା ମାଙ୍କୁ ବୁଝନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଭାବଗତ ସମ୍ପର୍କ ଯୋଡ଼ି ହେଉଥିବା ମାଉସୀ ମା ହେଉଛନ୍ତି ଅର୍ଦ୍ଧଶୋଷିଣୀ ମା ଠାକୁରାଣୀ। ପୁରାଣ ପୃଷ୍ଠଭୂମି ନହେଲେ ବି ଲୋକକଥା ଅନୁସାରେ କୁହାଯାଏ, ତ୍ରେତା ଯୁଗର ମା କୈକେୟୀ ଦ୍ୱାପର ଯୁଗରେ ଯଶୋଦା ହୋଇ ଶ୍ରୀକୃଷ୍ଣଙ୍କୁ ନିଜର ବାତ୍ସଲ୍ୟ ମମତାରେ ଲାଳନ ପାଳନ କରିଥିଲେ ଓ କଳି ଯୁଗରେ ଶ୍ରୀକ୍ଷେତ୍ରର ବଳଗଣ୍ଡିଠାରେ ମା ଅର୍ଦ୍ଧାସନୀ ଭାବରେ ବିରାଜିତା। ତାମିଲ ରାମାୟଣ ଅନୁସାରେ ଭଗବାନ ରାମଚନ୍ଦ୍ରଙ୍କ ରାଜ୍ୟାଭିଷେକର ଅବ୍ୟବହିତ ପୂର୍ବରୁ ଶ୍ରୀ ରାମଚନ୍ଦ୍ର ମା କୈକେୟୀଙ୍କ କକ୍ଷକୁ ଗଲେ କିଛି ମାଗିବା ପାଇଁ। କୈକେୟୀ କହିଲେ, "ମୋ ପାଖରେ ଏମିତି କ'ଣ ଅଛି ରାମ, ଯାହା ମୁଁ ତମକୁ ଦେବି? ତମେ ତ ସାରା ସଂସାରକୁ ସବୁ କିଛି ଦେଲାବାଲା।" ଭଗବାନ ରାମଚନ୍ଦ୍ର କହିଲେ, "ଆପଣ ହିଁ ମୋ ଧରାବତରଣ ହେବାର କାରଣକୁ ଚରିତାର୍ଥ କରିପାରିବେ।" ରାମାୟଣ କଥା ହେଉଛି ତ୍ୟାଗର, ସମର୍ପଣର, ଭଲ ପାଇବାର, ଭକ୍ତିର। ଏକୁ ଆରକ୍ୟ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ ସମସ୍ତେ। ହେଲେ ମା କୈକେୟୀଙ୍କ ତ୍ୟାଗ ଥିଲା ନିଆରା। ସେ ସମୟରେ କିଏ ରାଜ୍ୟ ତ୍ୟାଗ କଲେ, କିଏ ସ୍ୱାମୀର ବିରହ ସହିଲେ ତ କିଏ ସନ୍ନ୍ୟାସୀ ଭଳି କାଳାତିପାତ କଲେ, ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ହେଲେ ଯାହା ସମସ୍ତଙ୍କ ଦୃଷ୍ଟି ଅଗୋଚରରେ ମା କୈକେୟୀ ତ୍ୟାଗ କଲେ, ତାହା ଥିଲା ତାଙ୍କ ସମ୍ମାନ। ବର୍ତ୍ତମାନ ସମୟରେ ସାଧୁ ସନ୍ନ୍ୟାସୀମାନେ ସବୁକିଛି ତ୍ୟାଗ କରି ବି ନିଜ ତ୍ୟାଗର ଅହଙ୍କାରକୁ ତ୍ୟାଗ କରିପାରନ୍ତି ନାହିଁ। ସେ ସମୟରେ ଭଗବାନ ରାମଚନ୍ଦ୍ର ମା କୈକେୟୀଙ୍କୁ ମନେ ପକାଇ ଦେଇଥିଲେ ରାଜା ଦଶରଥଙ୍କ ଦ୍ୱାରା ଯାଚିତ ଦୁଇଟି ବରଦାନ ଓ ପ୍ରାର୍ଥନା କରିଥିଲେ, ସେ ଦୁଇଟି ବରଦାନରେ ରାମଚନ୍ଦ୍ରକୁ 14 ବର୍ଷ ବନବାସ ଦିଅନ୍ତୁ ଓ ଭରତଙ୍କୁ ଅଯୋଧ୍ୟାର ରାଜା କରାନ୍ତୁ। ମହାପ୍ରଭୁ ଓ ମା କୈକେୟୀ ଜାଣିଥିଲେ, ଏହାପରେ ଅଯୋଧ୍ୟାବାସୀ ମା କୈକେୟୀଙ୍କୁ ଘୃଣା କରିବେ। ଭରତ କୈକେୟୀଙ୍କୁ ମା ବୋଲି ଡାକିବେ ନାହିଁ। କୌଣସି ବ୍ୟକ୍ତି ନିଜ ଝିଅର ନାଁ କୈକେୟୀ ରଖିବେ ନାହିଁ। ମା କୈକେୟୀ ଭରତଙ୍କ ଠାରୁ ପ୍ରଭୁ ରାମଚନ୍ଦ୍ରଙ୍କୁ ଅଧିକା ଭଲ ପାଉଥିଲେ। ସେଥିପାଇଁ ସେଦିନ ମା ମାନିଥିଲେ ପ୍ରଭୁ ରାମଚନ୍ଦ୍ରଙ୍କ କଥା। ମା ସବୁବେଳେ ମା। ମା ସବୁବେଳେ ପୂଜନୀୟ, ବନ୍ଦନୀୟ। ସେଥିପାଇଁ କୁହାଯାଏ, ପୁତ୍ର କୁପୁତ୍ର ହେଇପାରେ, ହେଲେ ମା କେବେ କୁମାତା ହେଇପାରେ ନା। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ବନଗମନ ପାଇଁ ମା କୌଶଲ୍ୟାଙ୍କ ଅନୁମତି ପୂର୍ବକ ଆଶୀର୍ବାଦ ନେବା ପାଇଁ ଆସିଲେ, ମା କୌଶଲ୍ୟା କହିଲେ, ଯଦି କେବଳ ମହାରାଜା ଦଶରଥ 14 ବର୍ଷ ବନବାସ ପାଇଁ ଆଦେଶ ଦେଇଛନ୍ତି, ତେବେ ମୋ ଆଜ୍ଞାକୁ ବଡ଼ ମାନି ବନଗମନ କର ନାହିଁ। ଯଦି ମହାରାଜା ଦଶରଥଙ୍କ ସହ ମା କୈକେୟୀ ବି ଏହା ଚାହୁଁଛନ୍ତି, ତ ନିଶ୍ଚିନ୍ତ ହୋଇ ବନକୁ ଯାଅ। ସେ ବନ 100 ଅଯୋଧ୍ୟା ଠାରୁ ମଧ୍ୟ ବଡ଼। ତ ସେଥିପାଇଁ ତୁଳସୀ ଦାସ ରାମାୟଣରେ ଲେଖା ଅଛି, "ଜୋ ପିତୁ ମାତୁ କହେଉ ବନ ଜାନା, ତୋ କାନନ ସତ ଅଯୋଧ୍ୟା ସମାନା।" ଥରେ ଚିନ୍ତା କରି ଦେଖନ୍ତୁ ତ, ଜଣେ ବିମାତାଙ୍କ ସ୍ଥାନ କେତେ ଉଚ୍ଚରେ। ଏହା ହେଉଛି ଶିକ୍ଷା, ଏହା ହେଉଛି ସଂସ୍କାର, ଏହା ହେଉଛି ଶିଷ୍ଟାଚାର, ଲୋକାଚାର ମହାପ୍ରଭୁ ରାମଚନ୍ଦ୍ରଙ୍କର। ଦେବକାର୍ଯ୍ୟ ସିଦ୍ଧି ପାଇଁ, ପୁତ୍ର ରାମର ଇଚ୍ଛା ପାଇଁ ମାତା କୈକେୟୀ ସହ୍ୟ କଲେ ସାରା ସଂସାରର ନିନ୍ଦା ଓ ଅପମାନ। ମୁନି ଋଷିମାନେ ବନରେ ଥାଇ ଦର୍ଶନ କଲେ ମହାପ୍ରଭୁ ରାମଚନ୍ଦ୍ରଙ୍କୁ। ସାର୍ଥକ ହେଲା ତାଙ୍କ ଜୀବନ। ଶବରୀ ମାତାଙ୍କ ଅପେକ୍ଷାର ଘଟିଲା ଅନ୍ତ। ରାବଣକୁ ବଦ୍ଧ କରି ପ୍ରଭୁ ଧରଣୀକୁ କଲେ ପାପମୁକ୍ତ। ହେଲେ ମା କୈକେୟୀଙ୍କୁ ମିଳିଲା କେବଳ ଅପମାନ। ବିତି ଯାଇଛି ସେ ତ୍ରେତୟା ଯୁଗ। ଆଜି ମା କୈକେୟୀ ଅର୍ଦ୍ଧଶୋଷିଣୀ ନାମରେ ଶ୍ରୀକ୍ଷେତ୍ରରେ ବିରାଜିତ ଓ ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଆରାଧ୍ୟ। କିମ୍ବଦନ୍ତୀ ଅନୁସାରେ ଆଗରୁ ବଳଗଣ୍ଡିରୁ ବଡ଼ ସଂଖ୍ୟା ମଧ୍ୟରେ ମାଳିନୀ ନଦୀ ପ୍ରବାହିତ ହେଉଥିଲା ଏବଂ କଥିତ ଅଛି ଯେ ଦେବୀ ହିଁ ସେ ନଦୀକୁ ପାନ କରି ଶୁଖାଇ ଦେଇଥିଲେ। ତେଣୁ ସେବେଠାରୁ ମା ଅର୍ଦ୍ଧଶୋଷିଣୀ ନାମରେ ବିଖ୍ୟାତ ହୋଇଥିଲେ। ଲୋକାଚାର ଦୃଷ୍ଟିରୁ ମା ଜଗନ୍ନାଥ ମହାପ୍ରଭୁଙ୍କ ମାଉସୀ ବୋଲି ପରିଚିତା ଏବଂ ରଥ ଦିନ ତିନି ରଥ କିଛି ସମୟ ପାଇଁ ମାଙ୍କ ମନ୍ଦିର ନିକଟରେ ଅଟକି ଥାଆନ୍ତି ଏବଂ ବାହୁଡ଼ା ଦିନ ମାଙ୍କ ପକ୍ଷରୁ ପୋଡ଼ପିଠା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଇଥାଏ। ଆବହମାନ କାଳରୁ ପ୍ରଚଳିତ ପରମ୍ପରା ଅନୁଯାୟୀ ପ୍ରତ୍ୟେକ ବର୍ଷ ନୃସିଂହ ଚତୁର୍ଦ୍ଦଶୀ ତିଥିରେ ମାଙ୍କ ଜଳାଶୟୀ ନୀତି ଅନୁଷ୍ଠିତ ହୋଇଥାଏ। ଏହି ଦିନ ପାଖ ସାହିର ବ୍ରତ ହୋଇଥିବା ସମସ୍ତ ବ୍ରାହ୍ମଣ ଅତ୍ୟନ୍ତ ନିଷ୍ଠାର ସହିତ ଏହି ନୀତି ସମ୍ପନ୍ନ କରିଥାନ୍ତି। ଏହି ଦିନ ଦେବୀଙ୍କ ଗର୍ଭଗୃହରେ ଥିବା ଏକମାତ୍ର ନାଳକୁ ବନ୍ଦ କରିବା ସହ ଦେବୀଙ୍କ ସମ୍ମୁଖରେ ଏକ ପ୍ରାଚୀର ନିର୍ମାଣ କରାଯାଏ। ପାଖ ବାମ୍ଫିରୁ ଜଳ ଆସି ସଂସ୍କାରିତ ହୋଇ ମାଙ୍କ ଜଳାଶୟୀ ନୀତି ହୁଏ। ପରମ୍ପରା ଅନୁଯାୟୀ ପାଣି ଦେବୀଙ୍କ ମୁଖର ଅଧରକୁ ସ୍ପର୍ଶ କଲା ପର୍ଯ୍ୟନ୍ତ ପାଣି ଢଳାଯାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ମାତ୍ର 2-3 ଘଣ୍ଟା ଭିତରେ ସେସବୁ ଜଳ କୁଆଡ଼େ ଉଭେଇଯାଏ। କଥିତ ଅଛି ଯେ ଦେବୀ ଅର୍ଦ୍ଧଶୋଷିଣୀ ହୋଇଥିବାରୁ ସମସ୍ତ ଜଳକୁ ଶୋଷି ନେଇଥାନ୍ତି। ଜଳ ସମ୍ପୂର୍ଣ୍ଣ ଭାବେ ଶୁଖିଗଲା ପରେ ମାଙ୍କ ବେଶ ବଢ଼ି ଅନ୍ୟାନ୍ୟ ନୀତି ସମ୍ପନ୍ନ ହୋଇଥାଏ। ମା ଅର୍ଦ୍ଧାସନୀ ଦୁଇ ଭୁଜା, ମାଳା ଓ ଅଭୟ ମୁଦ୍ରାରେ ଅବସ୍ଥିତା। ସେ ବିଷ୍ଣୁଙ୍କର ପ୍ରିୟ ଦେବୀ ଓ ପ୍ରଳୟ ଜଳ ଶୋଷିକା। ଶବର ବା ଦଇତାମାନଙ୍କର ବାସସ୍ଥଳୀ ସୁରକ୍ଷା କରିବା ଯୋଗୁଁ ଦେବୀ ଅର୍ଦ୍ଧାସନୀ ଶବରାର୍ଚକ ବା ଦଇତାମାନଙ୍କର ଇଷ୍ଟ ଭାବରେ ମଧ୍ୟ ପରିଚିତା। ଏହି ଦେବୀ ବନଦୁର୍ଗା ମନ୍ତ୍ରରେ ପୂଜିତା। ଦ୍ୱିଭୁଜା, ସୌମ୍ୟ ବଦନ, ଅଭୟ ଅକ୍ଷଧାରିଣୀ, ବିଷ୍ଣୁ ପ୍ରିୟାଙ୍ଗ ସମ୍ଭୂତା, ପ୍ରଳୟ ବାରି ଶୋଷିକା, ନାନାବସନ ଭୂଷିତା, ଆର୍ତ୍ତତ୍ରାଣ ପରାୟଣୀ, ଅର୍ଦ୍ଧାସନୀ ନମସ୍ତେତୁ ଭକ୍ତାନାଂ ଅଭୟପ୍ରଦା। ସମ୍ପ୍ରତି ଶ୍ରୀକ୍ଷେତ୍ରର ଦାସ ବ୍ରାହ୍ମଣଙ୍କ ଦ୍ୱାରା ଦେବୀ ନିୟମିତ ପୂଜା ପାଆନ୍ତି। ଦେବୀଙ୍କ ନିକଟରେ ସକାଳ ଓ ସନ୍ଧ୍ୟାବେଳେ ଦୁଇଥର ଶୁଖିଲା ଭୋଗ ହୋଇଥାଏ। ବିଗ୍ରହର କଟିଦେଶରୁ ଉପର ଅଂଶକୁ ଆଚ୍ଛାଦିତ କରି ମା ସୁଭଦ୍ରାଙ୍କ ମୁଖାଟିଏ ପ୍ରଚ୍ଛାଦିତ କରିଦିଆଯାଇଛି। ଶ୍ରୀ ଜଗନ୍ନାଥଙ୍କ ମାନବୀୟ ଲୀଳାଖେଳାର ଅଂଶଭୂତା ଅର୍ଦ୍ଧାସନୀ, ଅର୍ଦ୍ଧଶୋଷିଣୀ, ଲୋକମାତା ରତ୍ନ ସିଂହାସନ ରୂଢ଼ା ସୁଭଦ୍ରାଙ୍କ ଅଂଶ ସମ୍ଭୂତା ହେତୁ ଜନଜୀବନରେ ଓ ଜନମାନସରେ ମାଉସୀମା ଭାବରେ ହିଁ ଖ୍ୟାତ। ମା ଅର୍ଦ୍ଧାସନୀ ସର୍ବତନ୍ତ୍ର ସ୍ୱତନ୍ତ୍ର ଓ ବୈଶିଷ୍ଟ୍ୟପୂର୍ଣ୍ଣ ଆପଣା ମହିମାରେ ମହିମାନ୍ୱିତ। ସେ ପ୍ରତୀକ ମାନବର ପାରିବାରିକ ଜୀବନରେ ମାର ସ୍ଥିତି ଯେମିତି ତାର ପିଲାମାନଙ୍କ ପାଖରେ ସଦା ଉଜ୍ଜୀବିତ ଓ ବିଦେଶାଗତ ପିଲାମାନଙ୍କୁ ଶଙ୍ଖାଳିବାକୁ ଯେମିତି ଅର୍ଦ୍ଧାହାରୀ ମାର ସ୍ନେହ କାଙ୍ଗାଳ ମନ ଓ ସ୍ନେହବତୁରା ତନୁ ଅନାଇ ବସିଥାଏ, ଠିକ୍ ସେମିତି ରଥଦାଣ୍ଡର ଏକ ପାର୍ଶ୍ୱରେ ବୁଢ଼ୀ ମାଉସୀ ମା ଅନାଇ ବସିଥାଏ ପ୍ରାଣର ଶଙ୍ଖାଳି କଳା ବଦନ ଶ୍ରୀ ଜଗନ୍ନାଥଙ୍କୁ ଓ ତାଙ୍କର ସହୋଦର ଓ ସହୋଦରାଙ୍କୁ ପୋଡ଼ପିଠା ଖୁଆଇ ଦେବାକୁ। ଏହି ଅତି ଉଚ୍ଚ ପରମ୍ପରା ଶାଣିତ ଓଡ଼ିଆ ଘରର ପ୍ରତୀକ ଶ୍ରୀ ଜଗନ୍ନାଥଙ୍କ ବ୍ୟତୀତ ଆଉ କିଏ କରିପାରେ? ଆଜିର କଥାବସ୍ତୁକୁ ଏଇଠି ବିରାମ ଦେଉଛି, ଏହି ପ୍ରତିଶ୍ରୁତି ସହିତ କି ମୁଁ ପୁଣି ଫେରିବି ମହାପ୍ରଭୁ ଜଗନ୍ନାଥଙ୍କ ଆଉ କିଛି କଥାବସ୍ତୁକୁ ନେଇକି। ନମସ୍କାର, ଜୟ ଜଗନ୍ନାଥ।